ପ୍ରତିଶ୍ରୁତି ଦିଆ ହେଇନି ଦଳ ତରଫରୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଯାଇକି ତୁମେ ବିରୋଧ କଲାବେଳେ ଅଣ୍ଡା ମାରିବ। ଏଠି ଦେଖନ୍ତୁ ଅଣ୍ଡା ମାରିବା ଆରମ୍ଭ କେଉଁ ଦଳ କରିଥିଲା। ପ୍ରତିବାଦ ବିଭିନ୍ନ ଉପାୟ ଅଛି ପ୍ରତିବାଦ କରିବା ପାଇଁ। କିଛିଦିନ ତଳେ ଆପଣ ଉତ୍ତର ବିଧାୟକଙ୍କୁ ଭେଟିଥିଲେ ଆଉ ତାପରେ କିଛି ବିଜେଡି ଦଳର ବି କିଛି ସଦସ୍ୟଙ୍କୁ ଯାଇ ଭେଟିଥିଲେ। ମୋର ବ୍ୟକ୍ତିଗତ ବନ୍ଧୁ ସବୁ ଦଳରେ ବି ଅଛନ୍ତି, ମୁଁ ସେ ଦଳରେ ମିଶିଯିବି। ମୁଁ କୌଣସି କଥା ଦଳର କଥାକୁ ନେଇକି ତାଙ୍କ ଆଗରେ ପ୍ରବିପ୍ରକାଶ କରିଦେବି, ଏଭଳିଆ କଥା ଏକ୍ସପେକ୍ଟ କରିବା ଜଗନ୍ନାଥ ପ୍ରଧାନଙ୍କୁ ଏଇଟା ଠିକ୍ ନୁହେଁ। ହୁଏତ ଜଗନ୍ନାଥ ପ୍ରଧାନ ନେକ୍ସଟ ମେୟର ହେବାକୁ ଯାଉଛନ୍ତି। ନାଇଁ ନାଇଁ ନାଇଁ, ସେ ବୃଥା ଧାରଣାରେ। ଆଗକୁ ପୌର ନିର୍ବାଚନ ଆଉ ତା ପୂର୍ବରୁ ସବୁ ଦଳ ମଧ୍ୟରେ ଚାଲିଛି ଗୋଟେ ପ୍ରକାର ଅଦଳ ବଦଳ ଆଉ ଗୋଷ୍ଠୀ କନ୍ଦଳ। ୟା ଭିତରେ ମଧ୍ୟ ଆଜି ବିଜେପି ବିଜେଡ଼ିକୁ ଅଣ୍ଡା ମାରୁଛି ତ କଂଗ୍ରେସ ବିଜେପିକୁ। ଏସବୁ ଘଟଣା ଭିତରେ କେମିତି ହେବ ଏଥରର ପୌର ନିର୍ବାଚନ? ଆମ ସହିତ ଅଛନ୍ତି ବିଜେପିର ଷ୍ଟେଟ୍ ଏଜୁକେଟିଭ୍ ମେମ୍ବର ଜଗା ପ୍ରଧାନ, ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ରଣନୀତି ରହିବ। ଜଗାଇ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏଥରକ ଯେଉଁ ପୌର ନିର୍ବାଚନ ରହୁଛି କ'ଣ କେମିତି ରହିବ ଆଉ ଆ ପାଇଁ କ'ଣ ପ୍ଲାନିଂ ରଖାଯାଇଛି ବିଜେପି? ଦେଖନ୍ତୁ, ଏଥରକ ରାଜ୍ୟ କାର୍ଯ୍ୟକାରିଣୀ ଜଷ୍ଟ ଆମ 4 ଦିନ ତଳେ ସରିଛି। ରାଜ୍ୟ କାର୍ଯ୍ୟକାରିଣୀରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ବି ହେଇଛି। ମୁଁ ଯେହେତୁ ଦଳରୁ ବିରତି ନେଇଛି କିଛି କଥାକୁ ନେଇକି ପାଖାପାଖି 3.5 ମାସ ହୋଇଗଲାଣି, ମୁଁ କୌଣସି ଦଳୀୟ କାର୍ଯ୍ୟରେ ଯୋଡ଼ି ହେଉନାହିଁ। ଏଇଟା ମୋର ବ୍ୟକ୍ତିଗତ କଥା ଅଛି ଏବଂ ଦଳୀୟ ଦୃଷ୍ଟିକୋଣ ସେ ବିଷୟ ନେଇକି ଆଲୋଚନା ବି ଚାଲିଛି। ମୁଁ ଭାବୁଛି, ଆଶା ରଖୁଛି ଖୁବ୍ କମ୍ ସମୟ ଭିତରେ ସେ ଆଲୋଚନା ସଫଳ ହେବ ଏବଂ ଅର୍ବାନ ନିର୍ବାଚନ ପାଇଁ ଭୁବନେଶ୍ୱରରେ ଆମେ ଏକାଠି ସମସ୍ତେ ମିଳିଛି କାର୍ଯ୍ୟ ଶୁଭାରମ୍ଭ କରିବୁ ଏବଂ ଜୋରଦାର ଆରମ୍ଭ ହେବ। ଅର୍ବାନ ନିର୍ବାଚନ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର କରିବି ବୋଲି ଚିନ୍ତା ଚାଲିଛି। ଯୋଗାଇ, କ'ଣ ଏମିତି ଅସୁବିଧା ରହିଲା ଯେ ଆପଣ ଏମିତି କିଛି ଦିନ ଯାଏଁ ବିରତି ନେଇଗଲେ, କୌଣସି କାର୍ଯ୍ୟକ୍ରମକୁ ଯାଉନାହାନ୍ତି? ବିଭିନ୍ନ ସାରା କାର୍ଯ୍ୟକ୍ରମ ମଧ୍ୟ ହେଉଛି ବିଜେପିର କିନ୍ତୁ ଆପଣ ସେଠି ଦେଖା ଦେଉନାହାନ୍ତି। ନାଇଁ, ମୁଁ ପ୍ରଥମରୁ କହିଛି, 6 ଅଗଷ୍ଟରୁ ମୋର ସୋସିଆଲ ମିଡ଼ିଆରେ ମୁଁ ନିଜେ ଲେଖିକି ସମସ୍ତଙ୍କୁ ଜଣାଇଥିଲି। ମୋର ମତ ଯାହା ଥିଲା ମୁଁ ମଧ୍ୟ ନେତୃତ୍ୱମାନଙ୍କ ପାଖରେ ରଖିଛି। ଯେଉଁ ପ୍ରତିବାଦ ମୋର ରହିଛି ତା'ର ସମାଧାନ କିଛି ମାତ୍ରାରେ ହୋଇଛି, ଆଉ କିଛି ରହିଛି ଯେଉଁଥିପାଇଁ କି ମୁଁ କାର୍ଯ୍ୟରେ ଯୋଡ଼ି ହୋଇପାରୁନାହିଁ। ଆଶା ରଖିଛି ନିଶ୍ଚିତ ରୂପେ ନେତୃତ୍ୱବୃନ୍ଦ ସେଟାକୁ ସମାଧାନ କରିବେ ଏବଂ ପୂର୍ବଭଳି ପୁଣି ଦଳୀୟ କାର୍ଯ୍ୟରେ ଯୋଡ଼ି ହୋଇକି ଆମେ ଏକାଠି ସମସ୍ତେ ମିଶିକି କାମ କରିବୁ। ବର୍ତ୍ତମାନ କିଛି ଦିନ ହେଲା ଏଇ ଯେଉଁ ଅଣ୍ଡା ମାଡ଼କୁ ନେଇକି ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳୁଛି, କିନ୍ତୁ ୟା ଭିତରେ ବିଜେଡ଼ିକୁ ଅଣ୍ଡା ମାଡ଼, ବିଜେପିକୁ ବିଜେପି ଉପରେ ମଧ୍ୟ ଅଣ୍ଡା ମାଡ଼, ଏ ଅଣ୍ଡା ମାଡ଼କୁ ନେଇକି ଆପଣଙ୍କର କ'ଣ? ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ପ୍ରତିବାଦ କରିବା ବିଭିନ୍ନ ତରିକା ବି ଅଛି, ଅଧିକାର ମଧ୍ୟ ସେଇଟା ସମସ୍ତଙ୍କର ପ୍ରତିବାଦ କରିପାରିବେ ବିଭିନ୍ନ ତରିକାରେ। କିନ୍ତୁ ଅଣ୍ଡା ମାଡ଼ ତରିକାଟା ମୋତେ ବ୍ୟକ୍ତିଗତ ଭାବରେ ମୋର ମତ ଏଇଟା ଭଲ ତରିକା ନୁହେଁ ଏବଂ ସାଧାରଣ ଜନତାଙ୍କ ପାଖରେ ମଧ୍ୟ ଏଇଟା ଆଦୃତ ହୋଇପାରୁନାହିଁ। ସେଥିପାଇଁକି ମୁଁ ଏ କଥାକୁ ମଧ୍ୟ ମୋର ପ୍ରତିବାଦ ଜଣାଇଛି କିଛି ଗଣମାଧ୍ୟମରେ, ମୋର ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ଲିଖିତ ଭାବେ ଜଣାଇଛି। ଆଦୌ ଶୋଭନୀୟ ନୁହେଁ ଅଣ୍ଡା ମାର ନୀତିଟା। ଆପଣଙ୍କର ଦଳର ହିଁ ଲୋକମାନେ ବେଶୀ ଅଣ୍ଡା ମାରୁଛନ୍ତି ଆଉ ଆପଣ ଯେତେବେଳେ ୟାକୁ ବିରୋଧ କରୁଛନ୍ତି ତାହେଲେ ଆପଣ ଦଳ ବିରୋଧୀ କରୁଛନ୍ତି ବୋଲି ଏମିତି? ନାଇଁ, ଏଇଟା ସବୁ ଦଳ ପାଇଁକି ଲାଗୁ ହେଉଛି। ଏଠି ଦେଖନ୍ତୁ, ଅଣ୍ଡା ମାରିବା ଆରମ୍ଭ କେଉଁ ଦଳ କରିଥିଲା ଆପଣ ମନେ ପକାନ୍ତୁ, ସେତେବେଳୁ ବିଜେପି ବିଜେଡ଼ି ନଥିଲା। ବର୍ତ୍ତମାନ ସବୁ ଦଳର କାର୍ଯ୍ୟକର୍ତ୍ତା ଦଳର ନେତାମାନେ ଏଠି ଚାହୁଁନାହାନ୍ତି, କିନ୍ତୁ କେଉଁଠି କେଉଁଠି କାର୍ଯ୍ୟକର୍ତ୍ତା ତାଙ୍କର ଭିତରେ ଏଭଳିଆ ଆକ୍ରୋଶ ଆସିଯାଉଛି ହଠାତ୍ ପ୍ରତିବାଦ କରିବା ଭିତରେ ଏ କଥାଟା ଆଗକୁ ପଳାଇଆସୁଛି। ସେଥିପାଇଁ କି ମୁଁ ଦଳର କାର୍ଯ୍ୟକର୍ତ୍ତା ହିସାବରେ ହଉ କିମ୍ବା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ମୁଁ ମୋର ଦଳୀୟ କାର୍ଯ୍ୟବନ୍ଧୁମାନଙ୍କୁ ମୋର ନିବେଦନ, ଏଭଳିଆ କଥାଟା ନ କରନ୍ତୁ,
ଶୋଭା ପାଉନି ଯେଉଁଟା, ଅନ୍ୟ ଦଳ କିଏ କରୁଛି ସେଇଟା ଆମେ କେମିତି ତାଙ୍କୁ କ'ଣ ରୋକ ଲଗାଇ ପାରିବା। ଏବଂ ସାଧାରଣତଃ ଭାବରେ ସବୁ ଦଳର କାର୍ଯ୍ୟକର୍ତ୍ତାକୁ ମୋର ନିବେଦନ ହେବ ଆପଣଙ୍କ ମାଧ୍ୟମରେ, ଅଣ୍ଡାମର ନୀତିଟା ଭଲ ନୀତି ନୁହେଁ, ଯେଉଁଟା ସ୍ପୃହରୀୟ ମାନେ ଜନତାଙ୍କ ପାଖରେ ଗ୍ରହଣୀୟ ନୁହେଁ, ଅଶୋଭନୀୟ ସେଇଟା, ସେଇଟାକୁ ନ କରନ୍ତୁ। ପ୍ରତିବାଦ ବିଭିନ୍ନ ଉପାୟ ଅଛି ପ୍ରତିବାଦ କରିବା ପାଇଁକି, ସେ ଉପାୟରେ କରନ୍ତୁ, ନିଶ୍ଚିତ ରୂପେ ଲୋକଙ୍କ ପାଖରେ ଆଦୃତ ହେବେ। ତେଣୁ ମୋର ଦଳ ହିସାବରେ ମୁଁ ମଧ୍ୟ ଏ କଥା ସବୁ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ ରଖୁଛି। ଏଇଟା ଦଳୀୟ କାର୍ଯ୍ୟ ବିରୋଧୀ କେମିତି ହେବ, ଏଇଟା ଦଳ ତ କହିନି ତୁମେ, ଏଇଟା ଗୋଟେ କେଉଁଠି ମାନେ ପ୍ରତିଶ୍ରୁତି ଦିଆ ହେଇନି ଦଳ ତରଫରୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଯାଇକି ତୁମେ ବିରୋଧ କଲାବେଳେ ଅଣ୍ଡା ମାରିବ, କେଉଁଠି କିଏ କହିଛି କି? ସୋ ମୋଟ କିଛି କାର୍ଯ୍ୟକର୍ତ୍ତାଙ୍କ ମନରେ ଏଭଳି ଆକ୍ରୋଶ ଆସିଯାଉଛି, ସେ କଥାଟା କରିଦେଉଛନ୍ତି। ସେଥିପାଇଁ କି ଆଟଲିଷ୍ଟ ମୁଁ ଯେହେତୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି, ମୋର ମତ ରହୁଛି ଏଇଟା ବ୍ୟକ୍ତିଗତ ମତ, ଏଭଳିଆ ନ କରିବା ଉଚିତ। ଆଗକୁ ଯେଉଁ ପୌର ନିର୍ବାଚନ ଆସୁଛି, ଆମେ ସବୁବେଳେ ଦେଖିଛୁ ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀ କିଛି ନା କିଛି ଗୋଟେ ସରପ୍ରାଇଜ୍ ଦିଅନ୍ତି, ମାନେ ସେ ପୌର ନିର୍ବାଚନ ହେଉ ବା ଯେକୌଣସି ନିର୍ବାଚନ ହେଉ, ତେଣୁ କରିକି ଆ ଭିତରେ ଅନେକ ଲୋକ ଦଳ ବଦଳାଇ ସାରିଲେଣି, ସେମିତି ଆପଣଙ୍କର ବି କିଛି ଦଳ ବଦଳାଇବାର ବି କିଛି ଚିନ୍ତା? ନାଇଁ ନାଇଁ, ଜମା ସେଭଳିଆ କିଛି ଚିନ୍ତା ନାହିଁ। ମୁଁ ପ୍ରଥମରୁ କହିଛି ଯେଉଁ କଥା, ଗୋଟେ ପ୍ରୋପାଗାଣ୍ଡା ଚାଲିଥିଲା ସେଇଟା ସେମିତି ରହିଛି, ସେମିତି ତା'ର ସତ୍ୟତା ସେବେଠୁ ଆଜି ପର୍ଯ୍ୟନ୍ତ କ'ଣ ପାଇଲେ ଆପଣମାନେ, ସେମିତି କିଛି ଅଛି ଅନୁଭବ କରୁଛନ୍ତି ନା? ମୋର ଯେଉଁ ବ୍ୟକ୍ତିଗତ କଥା ଅଛି, ଦଳ ନେତୃତ୍ୱ ଜାଣିଛନ୍ତି, ଯେଉଁଦିନ ସେ କଥାର ସମାଧାନ ହେବ ନିଶ୍ଚିତ ରୂପେ ମୁଁ ଦଳରେ ପୁନର୍ବାର ପୂର୍ବ ଭଳି ଆଗରେ ରହିକି କାମ କରିବି ସମସ୍ତେ ସହିତ ଏକାଠି ମିଶିକି। କିଛିଦିନ ତଳେ ଆପଣ ଉତ୍ତର ବିଧାୟକଙ୍କୁ ଭେଟିଥିଲେ, ଆଉ ତାପରେ କିଛି ବିଜେଡି ଦଳର ବି କିଛି ସଦସ୍ୟଙ୍କୁ ଯାଇ ଭେଟିଥିଲେ, ଏଇ ଜିନିଷ ଶୁଣିବାକୁ ମିଳିଥିଲା, ଚର୍ଚ୍ଚା ଆସିଥିଲା। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଏବେ ବି କହୁଛି, ମୋର ବ୍ୟକ୍ତିଗତ ବନ୍ଧୁ ସବୁ ଦଳରେ ବି ଅଛନ୍ତି, ଯେହେତୁ ଭୁବନେଶ୍ୱରରେ ମୋର ଜନ୍ମ, ଭୁବନେଶ୍ୱର ମୋର ଜନ୍ମ ମାଟି, ମୁଁ ଏଠି ବହୁତ ଦିନ ଧରିକି ରହୁଛି, ସ୍କୁଲଠୁ କଲେଜଠୁ ଲଗାଇକି ଏବଂ ସାମାଜିକ କ୍ଷେତ୍ରରେ ଦଳୀୟ କ୍ଷେତ୍ରରେ କାମ କରିବା ଭିତରେ ସମସ୍ତଙ୍କ ସହିତ ସମ୍ପର୍କ ରହିଛି। ଆ ମାନୁ ନୁହେଁ କାହା ସହିତ ବସିବା, କାହା ସହିତ ଆଲୋଚନା କରିବା, ସେଠୁ ଗୋଟେ ମୁଁ ସେ ଦଳରେ ମିଶିଯିବି, ମୁଁ କୌଣସି କଥା ଦଳର କଥାକୁ ନେଇକି ତାଙ୍କ ଆଗରେ ପରିପ୍ରକାଶ କରିଦେବି, ଏଭଳିଆ କଥା ଏକ୍ସପେକ୍ଟ କରିବା ଜଗନ୍ନାଥ ପ୍ରଧାନଠୁ ଏଇଟା ଠିକ୍ ନୁହେଁ। ହୁଏତ ଜଗନ୍ନାଥ ପ୍ରଧାନ ନେକ୍ସଟ ମେୟର ହେବାକୁ ଯାଉଛନ୍ତି? ନାଇଁ ନାଇଁ ନାଇଁ, ସେ ବୃଥା ଧାରଣାରେ କେହି ରହିବା ଅନୁଚିତ, କାରଣ ଏବେ ଡିଲିମିଟେସନ୍ ଆଉ ରିଜର୍ଭେସନ୍ ପ୍ରୋସେସ୍ ଚାଲିଛି, ଆସନ୍ତା ମାସରେ ପରିପ୍ରକାଶ ପାଇବ। ଏବଂ ମେୟର କଥା ପାଇଁକି କାହିଁକି ଚିନ୍ତିତ କରିବା ଅନୁଚିତ, ଏଇ କଥାଟା ଗୋଟେ ସାଧାରଣରେ ଗୋଟେ ଏମିତିଆ ବାତାବରଣ ବନିଛି, ମୋ ପାଖରେ ପହଞ୍ଚୁଛି କଥା, କିନ୍ତୁ ମୁଁ ତ ଗୋଟେ ନିର୍ବାଚନ ମଣ୍ଡଳୀ ଆଧାର କରିଛି ନା, ବହୁ କମ୍ ଭୋଟ୍ରେ ମୁଁ ହାରିଛି, ବିଧାନସଭା କ୍ଷେତ୍ରଟାକୁ ଛାଡ଼ିକି ସିଆଡ଼େ କୁଆଡ଼େ ଦୌଡ଼ିବି? ସବୁବେଳେ ଜଗା ପ୍ରଧାନ ବାବୁ ସିଂଙ୍କୁ ଗୋଟେ ଭାଇ, ବଡ଼ ଭାଇ ହିସାବରେ କରିକି ସବୁବେଳେ ବାବୁ ସିଂଙ୍କ ପାଖରେ ରହିଥାନ୍ତି, କିନ୍ତୁ ବାବୁ ସିଂଙ୍କର କାର୍ଯ୍ୟକ୍ରମରେ ଆଉ ଜଗା ପ୍ରଧାନ ଦେଖିବାକୁ ମିଳୁ? ନାଇଁ ନାଇଁ, ବାବୁ ସିଂ ଆମର ଜିଲ୍ଲାର ସଭାପତି, ବହୁତ ଭଲ ଲୋକ ସିଏ, ତାଙ୍କ ସହିତ ମୋର ଭଲ ସୁସମ୍ପର୍କ ବି ଆଜି ପର୍ଯ୍ୟନ୍ତ ଆଜି ବି ଅଛି, ଆମେ ଯେଉଁଠି ଦେଖା ହେଉଛୁ ଭଲ କଥାବାର୍ତ୍ତା ହେଉଛୁ, ଏବଂ ଦଳୀୟ କଥା ବି ହେଉଛୁ, ଦଳୀୟ କଥା ହେଉଛୁ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଯୋଡ଼ି ହେଉନାହିଁ। କିନ୍ତୁ ସେ କଥାଟା ବାବୁ ସିଂ ପାଖରେ ରହିନାହାନ୍ତି, ଯେଉଁ କଥାଟା ମୋର କଥା ଅଛି ସେଇଟା ଉପର ନେତୃତ୍ୱଙ୍କ ପାଖରେ କଥା ଅଛି, ସେ କଥାଟା ସମାଧାନ ହେଲେ ଆମେ ଏକାଠି କାମ କରିବୁ ପୂର୍ବ ଭଳି ଯେମିତି କରୁଥିଲୁ। ଜଗାଇ ଆଉ ଗୋଟେ କଥା, ଅପରାଜିତା ମ୍ୟାଡ଼ାମ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି, ସାଂସଦ ହିସାବରେ ସବୁ ଜାଗାରେ ପହଞ୍ଚୁଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କର କିଛି କାମ ଯେଉଁଟାକି ଲୋକଙ୍କୁ ମାନେ ପାଖରେ ଯେଉଁ ପହଞ୍ଚିବା ଭିତରେ କିଛିଟା ଜିନିଷ ରହୁଛି ଯେଉଁଟାକି ଭାରି ମାନେ ମାନେ ଦେଖିବାକୁ ଲୋକଙ୍କର ଗୋଟେ ଆକ୍ରୋଶ ରହୁଛି ଆଉ ବହୁତ ପ୍ରକାର କଥା ଶୁଣିବାକୁ ମିଳୁଛି। ନାଇଁ, ଅପରାଜିତା ଷଡ଼ଙ୍ଗୀ ମାନେ ଭଲ ଜଣେ ନାରୀ ନେତ୍ରୀ, ଭାରତୀୟ ଜନତା ପାର୍ଟିରେ ବହୁତ କମ୍ ସମୟ ଭିତରେ ଆଜି ସୁନାମ ଅର୍ଜନ କରିଛନ୍ତି, ଏବଂ ଭୁବନେଶ୍ୱର ରାଜଧାନୀ ଭଳି ବିଧାନ ମାନେ ଲୋକସଭା କ୍ଷେତ୍ରରୁ ସିଏ ବିଜୟୀ ହୋଇଛନ୍ତି, ଅଢ଼େଇ ବର୍ଷ ବି ପୂର୍ତ୍ତି ହୋଇଗଲାଣି।
ତା ଭିତରେ ସିଏ ବହୁ ଜାଗା ମଧ୍ୟ ବୁଲିକି ଚାଲିକି ଲୋକଙ୍କ ସହିତ ଯୋଡ଼ି ହେଇକି ସବୁ ପ୍ରକାର ସମ୍ପର୍କ ଯାତ୍ରାରେ ଇଏ କରୁଛନ୍ତି। ହଁ, କିଛି କଥା ସରକାରୀ ସ୍ତରରେ ତାଙ୍କ କଥାକୁ ଗ୍ରହଣ କରାଯାଉନାହିଁ। ଏଇ କଥାଟା ବେଳେବେଳେ ଆମକୁ ବି ଆଚମ୍ବିତ କରୁଛି, କାହିଁକି ସରକାର ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ସେ କଥାକୁ ଗୁରୁତ୍ୱ ଦିଅନ୍ତେ ହୁଏତ ଭୁବନେଶ୍ୱରରେ ଆହୁରି ଭଲ ଡେଭଲପମେଣ୍ଟ ହୋଇପାରନ୍ତା। କିନ୍ତୁ ଆଉ ତାଙ୍କର ବ୍ୟକ୍ତିଗତ କ'ଣ ଚିନ୍ତାଧାରା ଥିବ, ଦଳରେ କ'ଣ କୋଭଳି ନେତୃତ୍ୱ ନେବେ, ସିଏ କ'ଣ କାର୍ଯ୍ୟ କରୁଛନ୍ତି, ମୁଁ ସେଆଡ଼ିକି ଯିବି ନାହିଁ। ଭୁବନେଶ୍ୱର ପାଇଁକି ଜଣେ ବହୁତ ଭଲ ନେତୃତ୍ୱ, ନିଶ୍ଚିତ ରୂପେ ଯଦି ସେ କଥାକୁ ତାଙ୍କର କାର୍ଯ୍ୟଶୈଳୀକୁ ସରକାର ଟିକେ ଗୁରୁତ୍ୱ ଦିଅନ୍ତେ, ଭୁବନେଶ୍ୱର ପାଇଁକି ବିକାଶ ଆହୁରି ତ୍ୱରିତ ହୁଅନ୍ତା, ବହୁତ ଭଲ ସୁନ୍ଦର ଭୁବନେଶ୍ୱର ହୋଇପାରନ୍ତା। ଯଦି ଭଲ ନେତୃତ୍ୱ ନେଉଛନ୍ତି ତାହେଲେ ତାଙ୍କରି ସହିତ ଥିବା କିଛି ତାଙ୍କର ନେତୃବୃନ୍ଦ ସେମାନେ କାହିଁକି ଏବେ ବାଲିପାଟଣାରେ, ଯେଉଁ ରିସେଣ୍ଟ ଘଟଣା ବାଲିପାଟଣାରେ, ତାଙ୍କରି ହିଁ ନିଜ କର୍ମୀ ତାଙ୍କୁ ହିଁ ଅଣ୍ଡା ମାରିଲେ? ନାଇଁ ନାଇଁ, ସେଇ କଥା କହିଲି ନା, ଆଉ ଟିକିଏ ଆଗରୁ ଆପଣମାନଙ୍କୁ କହୁଥିଲି, କେଉଁ କର୍ମୀ କେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରିକି ଅଣ୍ଡା ମାରିଦେଉଛନ୍ତି କି ଟମାଟୋ ମାରିଦେଉଛନ୍ତି, ତାକୁ କ'ଣ ରୋକି ପାରିବ କି? ସେ କଥାଠୁ ଆକୁ ଆମେ ରୋକିପାରିବାନି। ସେଥିପାଇଁ ଆପଣଙ୍କ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଆମେ ଯେଉଁମାନେ ନେତୃତ୍ୱ ଅଛୁ ସଚେତନ କରାଉଛୁ, ଆଟଲିଷ୍ଟ ଏଇଭଳିଆ କରିବା ଅନୁଚିତ। ବିଧାନସଭାରେ ପ୍ରତିନିଧି ହୁଅନ୍ତୁ, ଲୋକସଭାର ପ୍ରତିନିଧି ହୁଅନ୍ତୁ, ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ତାଙ୍କର ପୁଣି କାର୍ଯ୍ୟ କରିବାର ପୁଣି ଶୈଳୀ ଅଛି। ସେମାନେ ନିଜ ନିର୍ବାଚନ ମଣ୍ଡଳୀ ବୁଲିବେ, ଲୋକଙ୍କ ସହିତ ଭେଟିବେ, କାର୍ଯ୍ୟ କରିବା ପାଇଁ କି ଚେଷ୍ଟା କରିବେ, କେଉଁଟା ସଫଳ ହେବ କେଉଁଟା ଅସଫଳ ହେବ ସେଇଟା ପର କଥା, ସେ ନିର୍ବାଚନ ସମୟରେ ଲୋକ ତାଙ୍କୁ ଉଚିତ ଜବାବ ଦେବେ। କିନ୍ତୁ ଆ ମାନେ ନୁହଁ ଯେ ଗୋଟେ କିଏ ଗୋଟେ କ'ଣ ଫୋପାଡ଼ି ଦେଲା, କେଉଁ କାର୍ଯ୍ୟକର୍ତ୍ତା ଟିକେ ଅସନ୍ତୁଷ୍ଟ କେଉଁଭଳି ଅଛି, ତାକୁ ସବୁଗୁଡ଼ା କ'ଣ ତର୍ଜମା କରିକି ଦଳ ଦେଖିପାରିବେ କି? ସେମିତି ବ୍ୟକ୍ତି ଟୁ ବ୍ୟକ୍ତି ଡିଫର ହୋଇପାରେ କଥା। ସେଭଳିଆ ସେ କାର୍ଯ୍ୟକର୍ତ୍ତା ବିଜେପିର ଥିଲା, ସେ କାହିଁକି ଅସନ୍ତୁଷ୍ଟ ରହିଲା, ଏଭଳିଆ କଥା କଲା, ସମୟ ପଡ଼ିଲେ ସେଠିକାର ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କୁ ଡାକିକି ପଚାରିକି ବୁଝେଇକି ସବୁ କଥା ଯଦି ସମାଧାନ ହୋଇପାରିବ, ନିଶ୍ଚିତ ରୂପେ ଏଇଟା ଆମ ଦଳ ପାଇଁ। ହଁ, ଏଫ୍ଆଇଆର୍ ଦେଇଛନ୍ତି, ଏ କଥାଟା ଗୋଟେ ଦୃଷ୍ଟିରୁ ଏଫ୍ଆଇଆର୍ ଦେବା ଅପେକ୍ଷା ଯଦି ମୋ କ୍ଷେତ୍ରରେ ରହିଥାନ୍ତା, ମୁଁ ସେ କାର୍ଯ୍ୟକର୍ତ୍ତାକୁ ପାଖକୁ ଡକେଇଥାନ୍ତି, ତା'ର କଥା ବୁଝିଥାନ୍ତି ଏବଂ ବେଳେ ବେଳେ ସେ ଅଣ୍ଡା ଜାଗାରେ ମୋତେ ଫୁଲ ମାରିଥାନ୍ତା, ଏଭଳିଆ ମୋର ନୀତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯଦି ସେ କଥା କରିପାରିଲେନି, କିଛି ନା କିଛି ସେ ହ୍ୟାଣ୍ଡେଲ୍ କରିପାରିଲେନି ଏ କଥାଟାକୁ, ମୁଁ ଭାବିବି। ଛୋଟ ଛୁଆଙ୍କୁ ବେଶୀ, ଛୋଟ ଛୁଆମାନେ ବେଶୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଦେଖିବାକୁ ମିଳୁଛନ୍ତି, ଖାସ କରିକି ଯେଉଁ ପ୍ରଚାର ହେଉ କିମ୍ବା କେଉଁଠିକି ଅପରାଜିତା ଷଡ଼ଙ୍ଗୀ ଯାଆନ୍ତୁ, ସବୁ ଜାଗାରେ ଛୋଟ ଛୋଟ ଛୁଆ ରହୁଛନ୍ତି, ଯେଉଁମାନେ କି ଜଷ୍ଟ ରିସେଣ୍ଟ କଲେଜ ପାସ୍ କରିଥିବେ କିମ୍ବା କଲେଜରେ ପଢ଼ୁଥିବେ, ସେହିଭଳି ଛୁଆମାନେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରକ୍ଚର୍ ଅଛି ସେଥିରେ ଆମର ଛାତ୍ର ସଙ୍ଗଠନ ଡାଇରେକ୍ଟ, ଆମ ସାଥିରେ କୌଣସି ଛାତ୍ର ସଙ୍ଗଠନ ନାହିଁ। ଏଭିପି ଯେଉଁଟା କହୁଛନ୍ତି ଆମର ଛାତ୍ର ସଙ୍ଗଠନ, ଏଭିପିର କାର୍ଯ୍ୟକର୍ତ୍ତା କେବେ ବି ଡାଇରେକ୍ଟ ସଂଶ୍ଲିଷ୍ଟ ନୁହନ୍ତି ପାର୍ଟି କାର୍ଯ୍ୟକ୍ରମରେ। ସେ ଦୃଷ୍ଟିରୁ ସିଏ ଗୋଟେ ନିଜସ୍ୱ ସଙ୍ଗଠନ ତିଆରି କରିକି ମହିଳା ସଙ୍ଗଠନଟି ବି କରିଛନ୍ତି, ଯୁବ ସଙ୍ଗଠନ କରିଛନ୍ତି, ସିଏ ତାଙ୍କ ନିଜସ୍ୱ ଶୈଳୀରେ ସେଇଟା କରୁଛନ୍ତି। ସେଇଟା ସମୟ କହିବ କେତେ ସେଇଟା ଗ୍ରହଣୀୟ ଅଛି, କେତେ ସେଇଟା ଗ୍ରହଣୀୟ ନୁହେଁ, ସେଇଟା ସମୟ କହିବ, ଆମେ ତାକୁ ତର୍ଜମା କରିବାଟା ଠିକ୍ ନୁହେଁ। ଦେଖ, ଆଉ ଗୋଟେ କଥା, ବିଜେପି ଦଳ ଜଣେ ହେଉଛି ସବୁଠୁ, ମାନେ ଯଦି ଓଡ଼ିଶାରେ ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ତାହେଲେ ବିଜେପି ଦଳ, କିନ୍ତୁ ବିରୋଧୀ ଦଳ ଠିକ୍ ଭାବରେ ବିରୋଧୀ ହିସାବରେ ସେତିକି ବିରୋଧ କରିପାରୁନା। ନାଇଁ ନାଇଁ, ବିରୋଧୀ ଦଳ ହିସାବରେ ସବୁ କଥାକୁ ଉତ୍ଥାପନ କରୁଛି। ଆପଣମାନେ ଦେଖନ୍ତୁ, ମୂଳରୁ ଦେଖନ୍ତୁ, ଆମେ ମୁଁ ତ ସବୁବେଳେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇକି କାର୍ଯ୍ୟକ୍ରମରେ ରହୁଥିଲି, 3.5 ମାସ ହେଲା ପ୍ରତ୍ୟକ୍ଷ ରହିପାରୁନି କାର୍ଯ୍ୟକ୍ରମରେ। କିନ୍ତୁ ସବୁ କଥାକୁ ଉତ୍ଥାପନ କରୁଛି, ପ୍ରତିବାଦ ଯେଉଁ ଇଏରେ କରିବା କଥା କରୁଛି, କିନ୍ତୁ ଏଇ କଥାଟା ଗ୍ରହଣ କରିବାକୁ ପଡ଼ିବ। ସରକାର, ନବୀନ ପଟ୍ଟନାୟକ ନେତୃତ୍ୱ ଯେଉଁ ସରକାର ଅଛି, ସେ କଥାଟାକୁ ଯଦି ଠିକ୍ ଢଙ୍ଗରେ ଧ୍ୟାନ ଦିଅନ୍ତେ ତାହେଲେ ବିରୋଧୀ ଦଳର ମାନ୍ୟତା ବି ଠିକ୍ ଢଙ୍ଗରେ ରହିପାରିବ ଏବଂ ସରକାରୀ ଦଳ ତା'ର ମାନ୍ୟତା ବି ଠିକ୍ ଢଙ୍ଗରେ ରହିପାରିବ। ଗୋଟେ ଗଣତନ୍ତ୍ରରେ ଭଲ ପ୍ରକ୍ରିୟାରେ ଚାଲିବ, ସରକାର ବି ଚାଲିବ, ବିରୋଧୀ ଦଳ ବି ଚାଲିବ।
ଆମେ ବିରୋଧୀ ଦଳର ଭୂମିକା ଭାରତୀୟ ଜନତା ପାର୍ଟି ପୂରାପୂରି ଭାବରେ ଠିକ୍ ଢଙ୍ଗରେ ନେଉଛି ଏବଂ ଆଗକୁ ମଧ୍ୟ ନେବ। ବୋଧହୁଏ ଠିକ୍ ଠିକ୍ ଭାବରେ ଉପସ୍ଥାପନା କରିପାରୁନାହିଁ ବିରୋଧୀ ଦଳ। ଆଉ ଉପସ୍ଥାପନା କେଉଁଭଳି ହେବ? ବିଭିନ୍ନ ଇସ୍ୟୁକୁ ନେଇକି ରାଜରାସ୍ତାରେ ପ୍ରତିବାଦ କରୁଛି, ଲିଖିତ ପ୍ରତିବାଦ କରୁଛି, ମାନେ ଏଠି ପ୍ରଧାନମନ୍ତ୍ରୀଙ୍କଠାରୁ ଲଗେଇକି ରାଜ୍ୟପାଳଙ୍କଠୁ ଲଗେଇକି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଦିଆଯାଉଛି। ରାସ୍ତାଘାଟରେ ରାଜରାସ୍ତାରେ ମଧ୍ୟ ଆମେ ପ୍ରତିବାଦ କରୁଛୁ, ବିଭିନ୍ନ କାର୍ଯ୍ୟାଳୟକୁ ଯାଇକି ମଧ୍ୟ ପ୍ରତିବାଦ ଜଣାଉଛୁ, ଲିଖିତ ଭାବେ ଜଣାଉଛୁ। ଆଉ କ'ଣ କରାଯାଇପାରିବ ବିରୋଧୀ ଦଳ ହିସାବରେ? ବହୁତ କଥା କରାହେଉଛି। ତାହେଲେ ଆଉ ଗୋଟେ ଶେଷ କଥା କହିବାକୁ ଚାହିଁବି ଯେ ଜଗା ପ୍ରଧାନ ବିଜେପିରେ ପୁଣି ଥରେ ଫେରୁଛନ୍ତି ନା ନାହିଁ, ଏ ମନମାଳିନ ଆଗକୁ ହଟୁଛି ନା ହଟୁନି? ଦେଖନ୍ତୁ, ମୁଁ ଭବିଷ୍ୟତ କଥା ବହୁତ କିଛି କଥା କହିହେବ ନାହିଁ। ମଣିଷ ହାଡ଼ ମାଂସ ରକ୍ତରେ ଗଢ଼ା ଏବଂ ମଣିଷ ଚରିତ୍ର ପରିବର୍ତ୍ତନଶୀଳ ସବୁ ମଣିଷ, ତେଣୁ ମୋ ଭବିଷ୍ୟତ କଥା ମୁଁ ଏବେଠୁ କହିବାଟା ଠିକ ଅନୁମାନ କରିହେବ ନାହିଁ। ମୋର ବ୍ୟକ୍ତିବିଶେଷ ପାଇଁ ମନମାଳିନ ହୋଇଛି ନା ନାହିଁ ଆଉ ଆଉ କିଛି? ନାଇଁ ନାଇଁ, କୌଣସି ବ୍ୟକ୍ତିବିଶେଷ ନାହିଁ। ସଂଗଠନକୁ ସୁଦୃଢ଼ କରିବା ପାଇଁ, ସଂଗଠନର ଭବିଷ୍ୟତ ପାଇଁକି ମୋର ଲଢ଼େଇ, ଯେଉଁ ପ୍ରତିବାଦ ଲଢ଼େଇ ଚାଲିଛି ସଂଗଠନ ପାଇଁକି। ସକାଳ 6ରୁ ରାତି 12 ଗୋଟେ ପର୍ଯ୍ୟନ୍ତ ଯିଏ ଠିଆ ହେଉଥିଲେ ସିଏ ବର୍ତ୍ତମାନ ଗୋଟେ ଘଣ୍ଟା ପାଇଁ ବି ଦେଖିବାକୁ ନାହିଁ। ମୋର ସାଂଗଠନିକ କାମ ଯେଉଁ ନିର୍ବାଚନ ମଣ୍ଡଳୀରେ ମୁଁ ତ ଏବେ ବି ଚାଲୁ ରଖିଛି। ମୋର ଅଫିସ କାର୍ଯ୍ୟାଳୟ ଯେଉଁ ଅଛି ମଧ୍ୟ ଭୁବନେଶ୍ୱର କାର୍ଯ୍ୟାଳୟ, ସବୁବେଳେ ମୁଁ ସେଠିକି ଯାଉଛି, ବସୁଛି, କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ଏକାଠି ହେଉଛୁ ଏବଂ ବିଭିନ୍ନ ସାଂଗଠନିକ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଏବେ ଆପଣମାନେ ଜାଣିଥିବେ ଗୋଟେ ଚାହା ଖଟି ମାଧ୍ୟମରେ ଯେଉଁ ଅଞ୍ଚଳକୁ ଯାଇକି ଚାହା ଖଟି କରୁଥିଲି, ସେଠିକାର କାର୍ଯ୍ୟକର୍ତ୍ତା ଏବଂ ସେଠିକାର ଜନସାଧାରଣଙ୍କ ସହିତ ଏମିତି ବହୁତ ଗୁଡ଼ିଏ ସବୁ ବର୍ଗର ବନ୍ଧୁମାନେ ଆସିକି ଆମେ ଚାହା ଖଟି କରିକି ସମ୍ପର୍କ ସ୍ଥାପନ କରୁଛୁ ଏବଂ ପରିବାର ସମ୍ପର୍କ ମଧ୍ୟ ମୁଁ ଚଲେଇଛି। ପରିବାର ଭୋଜନ କରିକି ପରିବାର ସହିତ ସମ୍ପର୍କ କରିବା, ଏ କଥା ମଧ୍ୟ ଚାଲିଛି। ତେଣୁ ସମ୍ପର୍କ ଚାଲିଛି, ସମ୍ପର୍କ ଛିନ୍ନ ହୋଇନାହିଁ। ହଁ, ଦଳୀୟ ଦୃଷ୍ଟିକୋଣରୁ ମୁଁ ବିରତି ନେଇଛି, ଏ କଥା ମୁଁ କହିଛି। ଯେହେତୁ ଅଳ୍ପ ଦିନ ରହିଲା ଆମର ଭୁବନେଶ୍ୱରର ୱାର୍ଡ କର୍ପୋରେଟ ଇଲେକ୍ସନ୍ ବି ଆରମ୍ଭ ହେବ, ସେଥିପାଇଁ କିଛି ଆପଣ ବି ପ୍ଲାନିଂ କରିଛନ୍ତି କି କ'ଣ ରଣନୀତି ରହିବ ଆଉ କିଏ କିଏ କେମିତି କ'ଣ ନିର୍ବାଚନ ମଣ୍ଡଳୀ ଭିତରେ କେମିତି କ'ଣ ସବୁ ବ୍ୟବସ୍ଥା? ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ଯେହେତୁ ମୁଁ ବିଧାନସଭା ପ୍ରାର୍ଥୀ ଥିଲି ଭାରତୀୟ ଜନତା ପାର୍ଟିର, ମୁଁ ସବୁ ୱାର୍ଡ଼ର କାର୍ଯ୍ୟକର୍ତ୍ତାଙ୍କ ସହିତ ଡାଇରେକ୍ଟ ମୋର ବୈଠକ, ସାଂଗଠନିକ ବୈଠକ କରୁଛି ଏବଂ ବ୍ୟକ୍ତିଗତ ଭାବରେ ସବୁ ପ୍ରକାର ସମ୍ପର୍କ ସବୁ ଜାଗାରେ ଯାଇକି ସେଠି ବନେଇକି ରଖିଛି। ଆଉ ନିର୍ବାଚନର ଯେଉଁ ଆସିଯିବ, ଯେଉଁ ରିଜର୍ଭେସନ୍ ଆଉ ଆମର ଯେଉଁ ଡିଲିମିଟେସନ୍ ପ୍ରୋସେସ୍ର ଯେଉଁ ଡିକ୍ଲେୟାର୍ ହେବ ଡିସେମ୍ବର 10ରେ, ତା'ର ଅବଜେକ୍ସନ୍ ସଜେସନ୍ ଅଛି ବୋଧେ 19 ଡିସେମ୍ବର ପର୍ଯ୍ୟନ୍ତ। ସେ ପ୍ରକ୍ରିୟା ସରିଲା ପରେ ଜାନୁଆରୀରେ ଯେଉଁ ଡିକ୍ଲାରେସନ୍ ହେବ, ଫାଇନାଲ୍ ନୋଟିଫିକେସନ୍ ହେବ, ନିର୍ବାଚନ ୱାର୍ଡ଼ ଗୁଡ଼ାକ ଯେଉଁ 67 ୱାର୍ଡ଼ କ'ଣ କ'ଣ ରିଜର୍ଭେସନ୍ ରହିଲା, କେଉଁ ଏରିଆକୁ ନେଇକି କେଉଁ ୱାର୍ଡ଼ ହେଇଛି ପୁନର୍ଗଠନ, ସେ ସବୁ ପ୍ରକ୍ରିୟା ହେଇସାରିଲା ପରେ ଆମେମାନେ ସ୍ଥିର କରିଦେବୁ ତୁରନ୍ତ ବସିକି। ଆମେ ସମୂହ MP ବି ରହିବେ, ଜିଲ୍ଲା ସଭାପତି ରହିବେ, ମୁଁ ବି ରହିବି, ରାଜ୍ୟର ଅନ୍ୟ ନେତୃବୃନ୍ଦ ବି ରହିବେ, ସମସ୍ତେ ରହିକି ସ୍ଥିର କରିବୁ, କମିଟି ଗଠନ ହେବ ଏବଂ ପ୍ରକ୍ରିୟା ହେବ ଏବଂ ବହୁତ ବଢ଼ିଆ ଲଢ଼େଇ ହେବ। ଭୁବନେଶ୍ୱରରେ ସରକାରୀ ଦଳ ସହିତ ତ ବିଶେଷ ଭାବରେ ଲଢ଼େଇ ହେବ। ଜଗା ପ୍ରଧାନ କାହା ପାଇଁ, ଦଳ ପାଇଁ ନା ଲୋକଙ୍କ ପାଇଁ? ସବୁବେଳେ ଜଗା ପ୍ରଧାନ କାହା ପାଇଁ? ନାଇଁ ନାଇଁ, ମୁଁ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ, ତାପରେ ଦଳ। ବହୁତ ବହୁତ ଧନ୍ୟବାଦ ଜଗାବୁ, ଆପଣଙ୍କୁ ଏତେ ସମୟ ଟାଇମ୍ ଦେଇଥିବାରୁ ବହୁତ ଧନ୍ୟବାଦ। ତେବେ ଇଏ ଥିଲେ ଜଗା ପ୍ରଧାନ, ପ୍ରତି ସେ ନିର୍ବାଚନ ହଉ ବା ଦଳୀୟ କାର୍ଯ୍ୟ କିନ୍ତୁ ଯାହା ବି ହଉ, ସବୁବେଳେ ଜଗା ପ୍ରଧାନ ଲୋକଙ୍କ ସହିତ ଥିଲେ ଆଉ ଆଗକୁ ମଧ୍ୟ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।